ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗାଁର ଦୃଶ୍ୟ, ଯେଉଁଠି ସ୍ଥାନୀୟ ଲୋକ ଓ ପୋଲିସ ମଧ୍ୟରେ ବାକ୍ ଯୁଦ୍ଧ ଓ ଧସ୍ତାଧସ୍ତି। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2019 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି ରାସ୍ତା କାମ, ଯାହାକୁ ନେଇ 7 ଲକ୍ଷ ଟଙ୍କାର ବିଲ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆର୍ଟିଆଇ ତଥ୍ୟରୁ ସତ ସାମ୍ନାକୁ ଆସିବା ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ବର୍ତ୍ତମାନ ତରବରିଆ ଭାବେ ଖାମଖିଆଲି ରାସ୍ତା କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ପ୍ରତିରୋଧ କରିବାରୁ ପୋଲିସକୁ ଡକାଇ ଲୋକଙ୍କୁ ଭୟଭୀତ କରି ବିତାଡ଼ିତ କରିବାକୁ ଚେଷ୍ଟା କରୁଛନ୍ତି ସରକାରୀ ଦଳର କର୍ମୀ। ଏଠି ଆଜ୍ଞା ଜିରାବାଡ଼ି ଗ୍ରାମରେ ଆମର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ସ୍ୱାମୀଙ୍କର ଗୋଟେ ଆମର ମନ୍ଦିର ରାସ୍ତା ମାନେ ଘୋଟାଳା କରିଦେଇଛନ୍ତି। କ'ଣ କରିଛନ୍ତି ନା 10,60,000 ଉର୍ଦ୍ଧ ଆସିଥିଲା, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ରେ ସରକାରଙ୍କର ଯୋଜନା ବନ୍ଦ, କାମ ବନ୍ଦ ଥିଲା, ଏମାନେ 7 ଲକ୍ଷରୁ ଉର୍ଦ୍ଧ ଟଙ୍କା ବିଲ୍ କରି ବାଟ ମାରଣ କରି ଖାଇଦେଇଛନ୍ତି। କାମ କିଛି ହେଇନି, ସାରା ଜନସାଧାରଣ ଜାଣିଛନ୍ତି, ବୁଝିଲେ କି। ଏଥିରେ ହସ୍ତକ୍ଷେପ କରିଛନ୍ତି ଜେଇ, ବିଡ଼ିଓ, ତହସିଲ, ଆମର ଚେୟାରମ୍ୟାନ୍, ସରପଞ୍ଚ, ବୁଝିଲେ। ୟାର ପ୍ରତିବାଦ କରି ଆମେ ଦେଲୁ ଯାଇକି ଭିଜିଲାନ୍ସକୁ ଲେଖିକିରି, ସବକ୍ଲଟରୁ ଦେଲୁ, ଆଉ ଥାନାରେ ବି ଦେଲୁ, ଆମର ଗୁହାରିକି ବୁଝିଲେ ନାହିଁ କି ୟାର ନ୍ୟାୟ ମିଳିଲା ନାହିଁ। ଏ ମନ୍ଦିରରେ ଆମର 7 ଲକ୍ଷ ଟଙ୍କା ଫଲ୍ସ ବିଲ୍ ହେଇଛି, ଆମେ ପ୍ରତିବାଦ କରି କଲେକ୍ଟରକୁ, ବିଡ଼ିଓକୁ ସମସ୍ତେ ଜଣାଇଲୁ, ଭିଜିଲାନ୍ସକୁ ଜଣାଇଲୁ। ଜଣାଇଲା ପରେ ଏମାନେ ଯେତେବେଳେ ପ୍ରଶାସନ ଜାଣିଲେ ଯେ ଏମାନେ ସବୁ କମ୍ପ୍ଲେନ୍ କରିଛନ୍ତି, ରାତି ରାତି ଏମାନେ ମେସିନ୍ ଲଗାଇ, ଟ୍ରାକ୍ଟର ଲଗାଇ ମହରମ ପକାଇବା ଆରମ୍ଭ କଲେ। ତା'ଫଳରେ ଆମେ ପୂଜାୟକମାନେ ସମସ୍ତେ ଗାଁବାସୀ ମିଶି ଏ କାମକୁ ବିରୋଧ କଲୁ। ବିରୋଧ କରିବା ପରେ ପୋଲିସ ପ୍ରଶାସନ ମିଶି ଆମକୁ ରାସ୍ତାରୁ ହଟାଇ ଜବରଦସ୍ତ କାମ କରୁଛନ୍ତି। ସେହିପରି ଏହି ବ୍ଲକର ଝାଡ଼ଭୂମି ପଞ୍ଚାୟତରେ ମନରେଗା କାର୍ଯ୍ୟରେ ମେସିନ୍ ଲଗାଇ କାର୍ଯ୍ୟ କରାଯାଉଛି। ରାତି ଅଧିଆ ମାଟି ବୋହି ଆଣି ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଗାଁର ମହିଳାମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ମାଟି ବୋଝେଇ 5ଟି ଟ୍ରାକ୍ଟରକୁ ଜବତ କରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ମେସିନ୍ ଦ୍ୱାରା କାର୍ଯ୍ୟ ହେଲେ ସ୍ଥାନୀୟ ଲୋକଙ୍କୁ କାର୍ଯ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ବ୍ଲକର ସମସ୍ତ 25ଟି ପଞ୍ଚାୟତରେ ମେସିନ୍ ଲଗାଇ କାର୍ଯ୍ୟ କରି ବାହାବା ନେଉଛି ବ୍ଲକ ପ୍ରଶାସନ। ସେପଟେ କିନ୍ତୁ କାମ ନ ପାଇ ରାଜ୍ୟ ବାହାରକୁ ଯାଉଛନ୍ତି ଶ୍ରମିକ। କାମ ଆସିଲା, ତାଙ୍କ ଆମକୁ କାମ ବିରୋଧରେ କିଛି କହିଲେନି, ତାଙ୍କେ 100 ଗାଡ଼ି ଲଗେଇକିରି ରାତିରେ ମାଛ ଛାଡ଼ି ଦେଇଛନ୍ତି। ଆଉ ରାସ୍ତାଘାଟ ଠିକ୍ ନୁହଁ, ଆମକୁ 5 ପଇସା ମିଳୁନି, ଆମେ କାମ କଲେ 5 ପଇସା ପେଟ ପୋଷିବା ପାଇଁ ପାଆନ୍ତୁ। ସେଥିପାଇଁ ଆମକୁ କିଛି ଆମେ ଅନୁରୋଧ କରୁଛୁ ଯେ ଯାହା ହେଲେ ସରକାର ଆସି ଏ ନିଷ୍ପତ୍ତି ନ୍ୟାୟ ଆମକୁ ଦିଅନ୍ତୁ। ଜଗନ୍ନାଥ ପ୍ରସାଦର 25ଟା ପଞ୍ଚାୟତରେ ମନରେଗା ପ୍ରୋଗ୍ରାମ ରଖାଯାଇଛି, କିନ୍ତୁ କୌଣସି ଜାଗାରେ ଲେବର କେଉଁଠି ଲଗାହେଇନି, କେବଳ ମେସିନ୍ରେ କୌଣସି କୌଣସି ଜାଗାରେ କିଛି କିଛି କାମ କରାଯାଉଛି, ଆଉ ଅଧିକାଂଶ କାମ ପ୍ରାୟତଃ ସବୁ ଫଲ୍ସ କରାହେଇଛି। 2018, 2019, 2020, 2021, 2022 ସବୁ କାମ ସେମାନେ କୌଣସି ଜାଗାରେ ଫଳକ ଲଗାଉନାହାନ୍ତି, ସବୁ ଲୁଚେଇ ଛପେଇକିରି ସବୁଠି ପ୍ରୋଗ୍ରାମ କରୁଛନ୍ତି। ବିନା ନାଁରେ ସେମାନେ ସବୁ ସେ ପଇସାକୁ ଛାଡ଼ୁଛନ୍ତି, ସେ ପଇସା କଲେକ୍ଟ କରିକିରି ଆଞ୍ଚଳ ଇଞ୍ଜିନିୟରମାନେ ପ୍ଲସ୍ ଲୋକାଲର କେତେ ଟାଉଟର ତାକୁ ସବୁ ପଇସାକୁ ଗାୟବ କରୁଛନ୍ତି। ଆମେ ଚାହୁଁଛୁ ଯେଉଁ ଉଦ୍ଦେଶ୍ୟରେ ମନରେଗା କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟରେ ଚାଲିଛି ସେଇ ଉଦ୍ଦେଶ୍ୟ ଫଳପ୍ରଦ ହଉ, ପ୍ରତି ଗାଁର ଲେବରମାନେ ସେଇ ଲେବରମାନେ କାମ କରନ୍ତୁ, ଲେବରମାନେ ବଞ୍ଚିବା ପାଇଁ କରୋନା ସମୟରେ ତାଙ୍କେ ତାଙ୍କର ପରିଶ୍ରମ ପାଆନ୍ତୁ, କାମ ଠିକ୍ ରୂପେ ପରିଚାଳନା ହଉ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ବେଳେ ମେସିନ୍ରେ କାର୍ଯ୍ୟ କରି ଆତ୍ମସାତ କରାଯାଉଛି 6 ଲକ୍ଷ ଟଙ୍କା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିରୋଧର ସ୍ୱର। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।